ଆଉ ମୁଁ ଚାହେଁ ତମ ଦେହରେ ଏମିତି ଟିକେ ବି କଳଙ୍କ ଲାଗୁ। ସବୁ ପାଗଳ ପ୍ରେମିକ ମାନେ ଏମିତି କହନ୍ତି ସୁମନ, ସ୍ୱାମୀ ପାଖରେ ଥିଲେ ବି ମୋ ପ୍ରେମିକା ସତୀ ମହାସତୀ ବାହାରୁ ଝରକା ଫାଙ୍କ ଦେଇ ସାଧ ଭୋଗକୁ କଳେଇ କଳେଇ ଦେଖୁଥିବା ସେଇ ଚନ୍ଦ୍ର, ସେ କଣ ସବୁବେଳେ ତା ସାଧ ଭୋଗକୁ ନିଜର କରିବାକୁ ଚାହେଁ? ବେଳେବେଳେ ସେ ବି ଚାହେଁ ମୋ ସାଧ ବୋହୁଟା ସବୁବେଳେ ଏମିତି ସୁନ୍ଦର ଦେଖାଯାଆନ୍ତା କି, ଆଉ ମୁଁ ସବୁବେଳେ ସେଇ ଝରକା ଫାଙ୍କ ଦେଇ କଳେଇ କଳେଇ ମୋ ସାଧ ବୋହୁକୁ ଦେଖୁଥା। ପ୍ରେମିକ କଥା ମନେ ପଡିଯାଏ, ଏମିତି କେତେ ରାତି କେତେ।